ଗଙ୍ଗା। ଆଉ ତୃତୀୟ ଗ ହଉଛି ଏମିତି ଏମିତିଆ ଗୋଟିଏ ପ୍ରାଣୀ ବା ଜୀବ, ଯାହାର ଆଗ ଗୁଡାକ ଅପବିତ୍ର, ପଛ ଗୁଡାକ ପବିତ୍ର। ଗୋମାତା। ଯେତିକି କହିବ ନୀତି ଶିକ୍ଷା, ଯେତିକି କହିବ ଶିକ୍ଷା। ଏ ବାପା, ଯୋଉ ଗାଈଟି ଆପଣଙ୍କ ଘରେ କ୍ଷୀର ଦଉଥିଲା, ଏ ଗାଈଟି ଯେତେବେଳେ ବୁଢୀ ହେଇଯିବ, ଆପଣ ମାନେ ସେ ଗାଈଟିକୁ ନେଇ 500 1000 ଟଙ୍କାରେ ହାଟରେ ବିକ୍ରି କରିଦଉଛନ୍ତି। ଜାଣିଛନ୍ତି ସେ ଗାଈକୁ ନେଇକି ସେମାନେ କଣ କରୁଛନ୍ତି? ଯଦି ଜାଣିଥାନ୍ତେ, ତାହେଲେ ଆପଣ ବିକ୍ରି କରନ୍ତେନି। ଧୀରେ ବାପା ମାନେ ମତେ କହୁନାହାନ୍ତି, ଆପଣଙ୍କ ମା ଯଦି ବୁଢୀ ହେଇଯିବ, ଆପଣ ତାକୁ ବିକିଦେବେ କି? ଯଦି ତାହେଲେ ଗାଈକୁ ବିକ୍ରି କାହିଁ କରୁଛନ୍ତି? ବୁଢୀ ହେଇଗଲା ବୋଲି ଖାଇବାକୁ ଦେଇ ପାରୁନାହାନ୍ତି, ନ ଦିଅ। ଆରେ, ଗାଈକୁ ଫିଟେଇ ଦିଅ ନା, ତୁ ବୁଲୁଥା, ଚରି ବୁଲିକି ଖାଉଥା ଯୋଉଠି।